ସ୍ୱାଧୀନତା ସଂଗ୍ରାମର ଅଗ୍ରଗାମୀ ଦୂତ ଏବଂ ବିପ୍ଳବର ବାର୍ତ୍ତାବହ ଜାତୀୟ କବି ବୀରକିଶୋର ଦାସଙ୍କର ଆଜି ହେଉଛି ପୂର୍ଣ୍ଣ ଜନ୍ମ 54ତମ ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବରେ ଏଠି ତାଙ୍କର ନାତି ଶ୍ରୀଯୁକ୍ତ ପ୍ରଭାକର ଦାସ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବନ୍ଧୁ କୈଳାସ ବାବୁ ଏଠି ଉପସ୍ଥିତ ଅଛନ୍ତି। ବନ୍ଧୁ ବିଜୟ ବାବୁ ଏବଂ ଜଗତସିଂହପୁରରୁ ଆସିଥିବା ମୋର ଏକଦମ ନିଜର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ପୁସ୍ତକମାଳା କମିଟିର ଅନ୍ୟତମ ସତ୍ୟବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ 1887 ମସିହା ନଭେମ୍ବର ମାସ 23 ତାରିଖରେ ଜାତୀୟ କବି ବୀରକିଶୋର ଦାସ ଜନ୍ମ ନେଇଥିଲେ ଏହି ପୁନମ ଗ୍ରାମରେ। ପିତା ଶ୍ରୀଯୁକ୍ତ ସ୍ୱର୍ଗତ ଗୋପାଳ ଚନ୍ଦ୍ର ଦାସଙ୍କ ଔରସରୁ ଏବଂ ସିଏ କଟକ ଭିକ୍ଟୋରିଆ ସ୍କୁଲରେ ପାଠ ପଢ଼ିବା ବେଳଠୁ ତାଙ୍କ ମନରେ ବିପ୍ଳବର ବାର୍ତ୍ତା ଜାଗ୍ରତ ହୋଇଥିଲା ଏବଂ ସେ ଯଦିଓ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ମନ ସ୍ଥିର କରିଥିଲେ, କିନ୍ତୁ ତାଙ୍କ ବାପାଙ୍କର ଆଦେଶ ଥିଲା, ଯେହେତୁ ସେ ଏ ଅଞ୍ଚଳର ଜଣେ ଜମିଦାର ଥିଲେ, ଯେହେତୁ ପାଠଶାଠ ପଢ଼ି ଚାକିରି କର। ଅବଶ୍ୟ ପାଠ ପଢ଼ି ସାରିଲା ପରେ ବୀରବାବୁ ମାଟ୍ରିକ ପାସ୍ କଲା ପରେ PWD ବିଭାଗରେ କିଛି ଦିନ ପାଇଁ ଚାକିରି କରୁଥିଲେ ଏବଂ ସେ ଚାକିରି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ 1921 ମସିହାରେ ଯୋଗ ଦେଇ ଭାରତବର୍ଷର ପରାଧୀନତାର ଶୃଙ୍ଖଳକୁ ଭାରତବର୍ଷରୁ ରକ୍ଷା କରିବା ପାଇଁ ସେ ତାଙ୍କର ବିଭିନ୍ନ କାବ୍ୟ କବିତା ରଚନା କଲେ ଏବଂ ସେ କାବ୍ୟ କବିତା ଭିତରେ ମୁଖ୍ୟ କବିତା ଥିଲା ମୋହନବଂଶୀ। ଏବଂ ଏ ମୋହନବଂଶୀ କବିତାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏଭଳି ଲେଖା ସେ ଲେଖିଥିଲେ, ବ୍ରିଟିଶମାନେ ତାଙ୍କ ଲେଖାରେ ଏକଦମ ଭୀତସତ୍ତ ହୋଇଯାଇଥିଲେ ଏବଂ ସେ ସବୁବେଳେ କହୁଥିଲେ ଯେ ମୋର ଲେଖା ମାନେ ମୋର କଲମ, ମାଇ ପେନ୍ ଇଜ୍ ମାଇଟର ଦ୍ୟାନ୍ ଦି ସୋର୍ଡ। ଇଏ ଥିଲା ବୀରବାବୁଙ୍କର ଉକ୍ତି। ଆଜି ସେ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର 54ତମ ଶ୍ରାଦ୍ଧୋତ୍ସବ ଆମେ ଏଠି ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ଯେ ସମସ୍ତଙ୍କୁ ପ୍ରତିବର୍ଷ ଇଏ ଶ୍ରାଦ୍ଧୋତ୍ସବ ଏବଂ ତାଙ୍କର ଜନ୍ମୋତ୍ସବ ମଧ୍ୟ ମହା ଆଡ଼ମ୍ବରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଜାତୀୟ କବି ବୀରକିଶୋର ସ୍ମୃତି ସଂସଦ ତରଫରୁ ପାଳନ ହେବାକୁ ଯାଉଛି। ମୁଁ ଅଧିକା କିଛି କହିବିନି, କାରଣ ବକ୍ତା ଏଠି କେହି ନାହାନ୍ତି, ଆମେ ସମସ୍ତେ ନିଜ ଲୋକ। କେବଳ ଗୋଟିଏ କଥା କହିବି, ଯେଉଁ ସମୟରେ ରାଜନୀତିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସି, ବୌଦ୍ଧ ୟାଙ୍କୁ ନେଇ ରାଜନୀତି ନଥିଲା, ସେ ସମୟରେ ସେ ଗୋଟେ କବିତା ଲେଖିଥିଲେ ଯେ ଆମେ ହିନ୍ଦୁ, ଆମେ ମୁସଲମାନ, ଭାରତ ଆମର ଜନ୍ମଭୂମି, କବର ଆମର ହିନ୍ଦୁସ୍ତାନ। ମାନେ ଏ ଯେଉଁ ମର୍ମସ୍ପର୍ଶୀ ଲେଖା, ଏ ଲେଖାକୁ ଆଜି ବି ଯଦି ଆପଣମାନେ ପଠନ କରିବେ ତାହେଲେ ଇଏ ଆପଣମାନଙ୍କ ଶରୀରରେ ଏକ ଶିହରଣ ଜାଗ୍ରତ କରିବ। ଆଉ ବିଶେଷ କିଛି କହୁନି। ତାଙ୍କର ତ ଅନେକ କାବ୍ୟ କବିତା ମୋର ମନେ ଥିଲେ ବି ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବର୍ତ୍ତମାନ ବନ୍ଧୁ କୈଳାସ ବାବୁଙ୍କୁ କହୁଛି ସେ ଦୁଇ ପଦ ତାଙ୍କ ସମ୍ପର୍କରେ କୁହନ୍ତୁ।